ଆଜିଠୁ 12ରୁ 14 ବର୍ଷ ପିଲାମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି। ତେଣୁ ଆମର 12ରୁ 14 ବର୍ଷ 15,21,000 ପିଲା ତାର ଅଛନ୍ତି ବେନିଫିସିଆରି ଏବଂ ସେମାନଙ୍କର ଟୀକାକରଣ ପାଇଁ ଆଜି ଆମର ସମଗ୍ର ରାଜ୍ୟରେ ଆମର ଟୀକାକରଣ ଆରମ୍ଭ ହୋଇଛି ଏବଂ ସେମାନଙ୍କର ସ୍ପେସିଫିକ୍ ଟୀକାକରଣ କରିବା ପାଇଁ ଡେଡିକେଟେଡ୍ କୋଭିଡ୍ ଭ୍ୟାକ୍ସିନେସନ୍ ସେଣ୍ଟର ଆମେ କରିଛୁ। ଆଜି ଆମର ସମଗ୍ର ରାଜ୍ୟରେ 54ଟି କେନ୍ଦ୍ରରେ ଆମେ ସେମାନଙ୍କର ଟୀକାକରଣ କରୁଛୁ ଏବଂ ଆସ୍ତେ ଆସ୍ତେ ଏହି ଟୀକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ ଏବଂ ଆଜି ମଧ୍ୟ ଆମେ 60+ ଯେଉଁମାନେ ସିଟିଜେନ୍ସ ଅଛନ୍ତି ସମସ୍ତ ସିଟିଜେନ୍ମାନଙ୍କୁ ଆମେ ଆଜିଠୁ ଭ୍ୟାକ୍ସିନେସନ୍ କରୁଛୁ। ଆଗରୁ କେବଳ ଯେଉଁମାନଙ୍କର କୋମର୍ବିଡ୍ ରୋଗ ଥିଲା ସେମାନଙ୍କର ଟୀକାକରଣ କରାଯାଉଥିଲା, କିନ୍ତୁ ଆଜିଠୁ ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ସମସ୍ତଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ ଆଜିଠୁ କରାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ଆମର ଯେଉଁ ରୁଟିନ୍ କୋଭିଡ୍ ଭ୍ୟାକ୍ସିନେସନ୍ ଚାଲିଥିଲା ତା ବି ଚାଲୁ ରହୁଛି, ଯେଉଁଥିରେ କି ଆମର 18 ବର୍ଷରୁ ଉର୍ଦ୍ଧ୍ୱ ବି ଦିଆହେଉଛି ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ଏବଂ 15ରୁ 17 ବର୍ଷ ପିଲାମାନଙ୍କର ବି ଟୀକାକରଣ କରାଯାଉଛି। ସୋ ଆଜି ପର୍ଯ୍ୟନ୍ତ ଆମେ ମୋଟରେ 6,21,00,000 ଡୋଜ୍ ଟୀକା ଦେଇସାରିଲୁଣି, ଯେଉଁଥିରେ କି ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଫାର୍ଷ୍ଟ ଡୋଜ୍ ଅଛି 95.4% ଏବଂ ସେକେଣ୍ଡ ଡୋଜ୍ ଅଛି ଆମର 84%। ଆଉ 15ରୁ 17 ବର୍ଷ ପିଲାମାନଙ୍କର ମଧ୍ୟ ଟୀକାକରଣ ଠିକ୍ ଚାଲୁଅଛି, ଆମର ସେଥିରେ 82% ଫାର୍ଷ୍ଟ ଡୋଜ୍ ଦେଲୁଣି ଏବଂ 63% ସେକେଣ୍ଡ ଡୋଜ୍ ଦିଆସରିଲାଣି। ଏବଂ ଯେଉଁ ପିଲାମାନେ ମାର୍ଚ୍ଚ 15, 2010 ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି ସେମାନେ 12ରୁ 14 ବର୍ଷ ଗ୍ରୁପ୍ରେ ସେମାନେ ଏଲିଜିବୁଲ୍ ହେବେ ଏବଂ ସେମାନଙ୍କର ଟୀକାକରଣ କରାଯିବ।